गत 11 तारिखରୁ ରାଉରକେଲାରେ ବ୍ୟାପିଥିବା ଡାଇରିଆ ତଳମୁହାଁ ହେଉନି। ଅବଶ୍ୟ ପୂର୍ବ ଅପେକ୍ଷା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ସଂକ୍ରମଣ ରୋକିବାକୁ ଉଭୟ ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ମଙ୍ଗଳବାର ବନ୍ଧମୁଣ୍ଡା ତିଲକନଗରର 8 ବର୍ଷର ଶିଶୁକନ୍ୟା ଅଞ୍ଜଳି ସୁଣ୍ଡିଙ୍କର ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। କେବଳ ଆର୍ଜିଏଚ୍ରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ପର୍ଯ୍ୟନ୍ତ ରାଉରକେଲା ଓ ଏହାର ଆଖପାଖରେ 580 ଡାଇରିଆରେ ଆକ୍ରାନ୍ତ ହେଲେଣି। ଏମାନଙ୍କ ମଧ୍ୟରେ ରାଉରକେଲା ସହରରୁ 429 ଓ ବିଭିନ୍ନ ବ୍ଲକରୁ 113 ଅଛନ୍ତି। 244 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମଙ୍ଗଳବାର ରାତିରେ ଆର୍ଜିଏଚ୍ରେ 153ରୁ ଅଧିକ ରୋଗୀଙ୍କ ସହ ବିଭିନ୍ନ ହସ୍ପିଟାଲରେ 227 ରୋଗୀ ଚିକିତ୍ସିତ ହେଉଛନ୍ତି। ଆର୍ଜିଏଚ୍ରୁ 5 ଗୁରୁତର ରୋଗୀଙ୍କୁ ବୁର୍ଲା, 4 ଜଣଙ୍କୁ ବେଦବ୍ୟାସସ୍ଥିତ ଜେପି ହସ୍ପିଟାଲ, 4 ଜଣଙ୍କୁ ହାଇଟେକ୍ ମେଡିକାଲ, 2 ଜଣଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର କହିଛନ୍ତି, ଡାଇରିଆ ରୋକିବାକୁ ଆର୍ଏମ୍ସି, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଅହରହ କାମ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣ ରହିଛି। ମଙ୍ଗଳବାର ସୁଦ୍ଧା କେବଳ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଡାଇରିଆ ନା ଅନ୍ୟ କେଉଁ କାରଣରୁ ମୃତ୍ୟୁବରଣ କରିଛନ୍ତି ତଦନ୍ତ କରିବାକୁ ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଆଜି ସହରର 11ଟି ସ୍ଥାନରେ ଫାଟିଥିବା ପାଇପକୁ ମରାମତି କରାଯାଇଛି। ୱାର୍ଡକୁ ମୁଖ୍ୟ ପରିଚାଳକ ଅଧିକାରୀ ଶରତ ମିଶ୍ରଙ୍କ ଉପସ୍ଥିତିରେ ପାଣିର ବିଶୋଧନ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରାଯାଇଛି। ସହରର ସମସ୍ତ ସ୍କୁଲ ଓ କଲେଜ ପାଣି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ 12ଟି ସ୍ୱାସ୍ଥ୍ୟ ଟିମ୍ ବସ୍ତିରେ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି, ଔଷଧ ବାଣ୍ଟୁଛନ୍ତି। ଲକ୍ଷଣ ଦେଖାଯାଉଥିବା ଲୋକଙ୍କୁ ଚିକିତ୍ସା ପାଇଁ ଆର୍ଜିଏଚ୍ ପଠାଇବାର ବ୍ୟବସ୍ଥା କରୁଛନ୍ତି। ସେପଟେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ନର୍ସ ସଂଖ୍ୟା ବଢ଼ାଯାଇଛି। ସହର ଓ ଜିଲ୍ଲାର ବିଭିନ୍ନ ନର୍ସିଂ କଲେଜରୁ 169ରୁ ଅଧିକ ନର୍ସଙ୍କୁ ଚିକିତ୍ସା ସେବାରେ ନିୟୋଜିତ କରାଯାଇଛି। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଆଭାସୀ ବୈଠକ ଜରିଆରେ ଆର୍ଜିଏଚ୍ର ଡାଇରିଆ ସ୍ଥିତି ସମୀକ୍ଷା କରିଥିଲେ। ଆର୍ଜିଏଚ୍ ଉପସ୍ଥିତ ଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର, ଆର୍ଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ଡିବି ଦାସ, ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ, ଉପ-ଅଧୀକ୍ଷକ ଡାକ୍ତର ପଣ୍ଡିତ ସାହୁ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ଓ 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଆର୍ଜିଏଚ୍ରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଉପଯୁକ୍ତ ଶିକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସହରବାସୀଙ୍କୁ ଯୋଗାଣ ହେଉଥିବା ପାନୀୟ ଜଳ ସଂକ୍ରାନ୍ତରେ ବିଭାଗ ଅଧିକାରୀଙ୍କୁ ପଚାରିଥିଲେ। ଚିକିତ୍ସାଧୀନ ରୋଗୀ ଓ ସହରବାସୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟ ମଧ୍ୟ ଆର୍ଜିଏଚ୍ର ନିର୍ଦ୍ଦେଶକ, ଅଧୀକ୍ଷକ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଡାଇରିଆର ପରିସ୍ଥିତି ବିଷୟରେ ଆଲୋଚନା କରିଥିଲେ। प्रतिदिन एहीपरि अपडेट न्यूज देखा चाहूले एवं ही तुलसी टीवी ओडिया चैनल को सब्सक्राइब कर दिंतु और पाखरे बेल आइकन को दबाई दिंतु।